ଯେତେବେଳେ ବି ଚାହିଁଲେ ତାଙ୍କଠୁ ମୁଁ ସାହାଯ୍ୟ ନେଇପାରିବି। ଅବଶ୍ୟ କେବେ ମୁଁ ତାଙ୍କର ଆବଶ୍ୟକତା ଅନୁଭବ କରିନି। ତାଙ୍କର ଯେଉଁ ଆଲୋଚନାରେ ଯେଉଁ ସାର କଥା ଥାଏ, ଯେମିତି ଆମର ସତ୍ୟ ଭାଇ କହିଲେ ଯେ ତାଙ୍କର ଆଲୋଚନାରେ ଏମିତି କିଛି ଜିନିଷ ଥିଲା ଯେଉଁଟାକି ସବୁବେଳେ ଦିଗ ଦିଗ ମାନେ ଯୁଗ ଯୁଗ ପାଇଁ ଆମକୁ ଉତ୍ସାହିତ କରିଥିବ, ଆଉ ସେ ଉତ୍ସାହିତ କରିବାଟା ମୁଁ ବି ଅନୁଭବ କରିଛି। ଆଉ ଆଜି ମଧ୍ୟ କହୁଛି ଯେ ଚିତ୍ତ ଭାଇ ଯେଉଁଦିନ ତାଙ୍କର ଯେଉଁ ଖବର ପାଇଲି, ମାନେ ମୁଁ ବୁଝିପାରିଲିନି ଯେ ମାନେ ଏଇଟା ସତ୍ୟ କି ମିଥ୍ୟା ବୋଲିକିରି। ମୋତେ ଅନୁଭବ ମାନେ ହେଲା ଯେ ମୁଁ ବିଶ୍ୱାସ କରିପାରିଲିନି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଆଉ ଥରେ ଆଲୋଚନା କଲି, ମୁଁ ପଚାରିଲି ବାରମ୍ବାର ଇଏ କରିକିରି, ମାନେ ବିଶ୍ୱାସ ଯୋଗ୍ୟ ହଉନି। ଏବେ ବି ବିଶ୍ୱାସ ହଉନାହିଁ ଯେ ଚିତ୍ତ ଭାଇ ଆମ ଗହଣରେ ନାହାନ୍ତି। କାରଣ ଯେଉଁମାନେ ସୂଚନା ଅଧିକାରରେ କାମ କରିଛନ୍ତି, ସେମାନେ ଯାହା ବି ଅନୁଭବ କରିଛନ୍ତି, ଯାହା ବି କାମ କରୁଛନ୍ତି, ତାଙ୍କର ପଥ ପ୍ରଦର୍ଶନରେ ହିଁ ସମସ୍ତେ ଆମେ ଆଗେଇ ଆସିଛୁ ଆଉ ଆଗାମୀ ଦିନରେ ମଧ୍ୟ ଆଗେଇ ଯିବା। ଯୋଉଟା କହିଲେ ସତ୍ୟ ଭାଇ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଆମର ବ୍ୟବସ୍ଥା କରିବା ଦରକାର। ତାଙ୍କର ସ୍ମରଣକୁ ଆଉ ଟିକେ ଆମେ ଉଜ୍ଜୀବିତ କରି ରଖିବା, ଏଇ ଆଶା ଆକାଂକ୍ଷା ନେଇକରି ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଧନ୍ୟବାଦ କେଦାର ଭାଇ। ମୁଁ ଆମ ଆଜିକାର ଏହି ସ୍ମୃତିଚାରଣ ସଭାର ସଭାପତି, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ଏବଂ ମଞ୍ଚ ଆଗରେ ଥିବା ସମସ୍ତ ଚିତ୍ତଭାଇଙ୍କ ବାବଦରେ କହିବାକୁ ଗଲେ, ମୋର ଚିତ୍ତଭାଇଙ୍କ ନାଁ ଶୁଣିଥିଲି କିନ୍ତୁ ସମ୍ପର୍କ ନଥିଲା। ପ୍ରଦୀପ ବାବୁଙ୍କ ସାଙ୍ଗେ ଯେତେବେଳେ ମିଶିଲି, ସେ କହିଲେ ମୁଁ ହେଉଛି ବଲ୍, ଆଉ ଜଣେ ଅଛନ୍ତି ସୁଇଚ୍, ତାଙ୍କୁ ଦେଖା କରିବା କଟକରେ ବୁଝିବ। ଏଇ ଯେଉଁ ମୁଭମେଣ୍ଟ ଚାଲିଛି ୟା ଦେହରେ ମୋତେ ଦେଖିପାରୁଛ କିନ୍ତୁ ସୁଇଚ୍ କି ଦେଖିନ, ସୁଇଚ୍ ପାଖକୁ ଯିବ କଥାବାର୍ତ୍ତା। ଅନେକ ଥର ଗଲୁ, କଥାବାର୍ତ୍ତା ହେଲୁ, ଅନୁପ୍ରାଣିତ ହେଲୁ, ବୁଝିଲି ପ୍ରକୃତ ସେ ସୁଇଚ୍। ଆଜି ତାଙ୍କୁ ନମସ୍ୟ ଯେହେତୁ ତାଙ୍କୁ ନିଶ୍ଚିତ ଭାବେ ଅନୁଷ୍ଠାନ ତରଫରୁ, ସମଗ୍ର ଦେଶବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ ସମ୍ମାନ ଦେବା ଆବଶ୍ୟକତା। ଆଜି ମୁଁ ଟିକେ ଡେଭିଏଟ୍ କରି ଚାଲିଯାଉଛି, କାହିଁକି ନା ଏ ସଭା ପରେ ଇଏ ଯେଉଁ ଅନୁଷ୍ଠାନଟିକି ଆପଣ ବଢ଼େଇଲେଣି, ପ୍ରଦୀପ ବାବୁ ବର୍ତ୍ତମାନ ତାକୁ ବିରାଟ ବୃକ୍ଷ କରିବାରେ ସଫଳ ହୋଇଛନ୍ତି। ସେ ଅନୁଷ୍ଠାନଟି ଟର୍ନ ନେବାକୁ ବସିଛି ଯେ ଏ ଅନୁଷ୍ଠାନକୁ ରକ୍ଷା ହେବ କେମିତି, ଇଏ ବଢ଼ିବ କେମିତି, ଇଏ ଅନୁଷ୍ଠାନଟି ରାଜ୍ୟବାସୀଙ୍କ ହିତରେ କିପରି ଲାଗୁଛି ଏବଂ କିପରି ଲାଗିବ ବି ମଧ୍ୟ। କାରଣ ଯଦି ଆମେ ଆମ ଉପରେ ଆକ୍ରମଣ ହେଲା, ଆମ ଉପରେ ବୋମା ପଡ଼ିଲା, ଆମେ ମଲେ ଏବଂ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇଛେ। ଆଜି ଅତକ ଶିବାନ ଭାଇଙ୍କ ଦେହ ବ୍ୟସ୍ତ ଥିଲା, ସେ ଆଜି ଆସି ପହଞ୍ଚନ୍ତି। ମୁଁ ଯେତେବେଳେ ମକଦ୍ଦମା ପ୍ରଦୀପଙ୍କ ମୋର କଲୁ ପାଣ୍ଡିଆନଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ, ତାଙ୍କ ଦେହ ବ୍ୟସ୍ତ ଥାଏ, ସେ କହିଲେ ମୁଁ ଯାଉଛି, ଅପରେସନ ହେଇକି ଆସିଲେ ମୁଁ ଏ କାମ ଏ କେସ୍ ତମର କରିବି। କିନ୍ତୁ ଆମେ ଆଉ ଅପେକ୍ଷା କରିପାରିଲୁନି, ଆମେ ଆଉ ଜଣେ ଅନ୍ୟ ଓକିଲ ଦେଇକିରି କଲୁ। ଆମେ କହିଲୁ ଶିବାନ ଭାଇ ଆସନ୍ତୁ, କିନ୍ତୁ ଆମେ ଯେତିକି ସହଯୋଗ ତାଙ୍କଠୁ ପାଇଥିଲୁ ଆମେ ଆଉ କେଉଁ ଜାଗାରୁ ସେ ସହଯୋଗ ପାଇପାରୁନୁ। ତେଣୁ ଏ ଅନୁଷ୍ଠାନ ଆଗେଇବା ପାଇଁ ଆଜି ପର୍ଯ୍ୟନ୍ତ ଆମକୁ ସ୍ପିକରଙ୍କ ପାଖକୁ ଗଲୁ, ପାଣିଗ୍ରାହୀ ଅଛନ୍ତି, ଶିବାନ ଭାଇ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ସଦାବେଳେ ଛିଡ଼ା ହେଇଛନ୍ତି କବାଟ ହେଇକିରି ଯେ ପ୍ରଦୀପ ବାବୁ ତମେ ଭିତରକୁ ଗଲେ ମୁଁ ବାହାର କରିବାକୁ ଆମେ ଦାୟିତ୍ୱ ନେଇଛି। କୋଉଦିନ ପଇସା କଥା କହିନାହାନ୍ତି, ତମ ପଛରେ ମୁଁ ଅଛି, ଇଏ ମୁଭମେଣ୍ଟ ପଛରେ ଅଛି, ଦଳ ମତ ନିର୍ବିଶେଷରେ ସେ ଆଜି ଏ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ମୁଁ ଟିକେ କହୁ କହୁ କହିଯାଉଛି ଯେ ଏ ଅନୁଷ୍ଠାନ ଟର୍ନ ନେବାକୁ ବସିଛି। ଅନୁଷ୍ଠାନରେ ଦ୍ୱିତୀୟ ପିଢ଼ିର ଲୋକ ଠିକ୍ ସରିଛନ୍ତି କିଛି ପରିମାଣରେ, ପାକଳ ବାବୁ ହୁଅନ୍ତୁ, ପ୍ରକାଶ ବାବୁ ହୁଅନ୍ତୁ, ଅନେକ ଲୋକ ଆପଣଙ୍କ ଭିତରେ ତ ଅଛନ୍ତି ଯେ ସେମାନେ ସୃଷ୍ଟି ହେଇସାରିଛନ୍ତି। ଇଏ ଦାୟିତ୍ୱ ଏଭଳି ଭାବରେ ଗୋଟେ ପଲିଟିକାଲ ମୁଭମେଣ୍ଟକୁ ଟର୍ନ କରିବ, ଆପଣମାନେ ଚିନ୍ତା କରିବେ ଏବଂ ତାହା କଲେ ଆପଣ ଶୁଣି କାବା ହେବେ। ସତ୍ୟବାବୁ ଯେଉଁଭଳି ଭାବରେ ହଇରାଣ ହେଇଛନ୍ତି ପରିବାର ଦୃଷ୍ଟିରୁ, ଅନ୍ୟମାନେ ମଧ୍ୟ ପ୍ରଦୀପ ବାବୁ ଯେଉଁଭଳି ହଇରାଣ ହେଇଛନ୍ତି, ସମସ୍ତେ ଅଳ୍ପ ବହୁତେ ହଇରାଣ ହେଇଛନ୍ତି। ମୋ କଥା ମୁଁ କହୁଛି, ମୋ ପିଲାମାନେ ଖାଲି ବଦଳି, ତେଣୁ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ। କାହିଁକି କାହାକୁ, କାହିଁକିନା ମୁଁ କହିଲି ମୁଁ ଫେସ୍ କରିଦେବି। କିନ୍ତୁ ଯେଉଁମାନେ ଆପଣମାନେ ଅଛନ୍ତି, ଗାଁରେ ଯିଏ ଅଛନ୍ତି, ବ୍ଲକରେ ଯିଏ ଅଛନ୍ତି, ଜିଲ୍ଲାରେ ଯିଏ ଅଛନ୍ତି, ସମସ୍ତେ କିଛି ଜେଲ୍ ଯାଇଛନ୍ତି, ବୋମା ପଡ଼ିଛି, ରକ୍ଷା ପାଇଯାଇଛନ୍ତି। ତେଣୁ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ମିଟିଂଟା ଗୋଟେ ଶେଷ ମିଟିଂ ଟର୍ନ ନେବା ପାଇଁ। ମୁଁ ଭାବୁଛି ଯଦି ପରିବର୍ତ୍ତନ ହୁଏ ତାହେଲେ ସେକେଣ୍ଡ ରାଉଣ୍ଡ ଲିଡର ସୃଷ୍ଟି, ଯାହା ଲୋକେ ଆଶା କରୁଥିଲେ ତା ବିଶେଷ ଫଳପ୍ରଦ ହଉନି। ତେଣୁ ଲୋକମାନେ ଚାହିଁବେ ଏଇ ଯୋଉ RTI organisation, ଯାହାକୁ ଚିତ୍ତ ଭାଇ ସୃଷ୍ଟି କରିଛନ୍ତି, ଯାହାକୁ ପ୍ରଦୀପ ଭାଇ ବଢ଼େଇଛନ୍ତି, ଯାହାକୁ ଶିବାନନ୍ଦ ଭାଇ ପ୍ରୋଟେକ୍ସନ ଦେଇଛନ୍ତି, ସେ ଅନୁଷ୍ଠାନ ଆଗାମୀ ଦିନରେ ଏଇନେ ଆମେ ହାଇକୋର୍ଟ ବାର ଆସୋସିଏସନ ସଭାପତି ପାଇଁ ଆମ ବନ୍ଧୁ ଲଢ଼େଇ କରୁଛନ୍ତି। ହୁଏତ ସେ କାଲି ସକାଳୁ କ୍ଷୀର ଦେବାକୁ ଆସିପାରନ୍ତି। ଆମ ସାଙ୍ଗେ ବହୁ ବଡ଼ ବଡ଼ ମୂଲ୍ୟବାନ ଲୋକ ରହିବେ। ତେଣୁ ଆଗାମୀ ଦିନରେ ଆମେ ନିଷ୍ପତ୍ତି କରିବା। ଇଏ ଅନୁସାରେ କହିବା କଥା ନୁହେଁ, କାହିଁକିନା ଏ ଶ୍ରୁତି ସଭା, କିନ୍ତୁ ମୁଁ କହୁଛି ବାଧ୍ୟ ହୋଇ। କାହିଁ ନା ଇଏ ସୁଯୋଗ ଆଗାମୀ ଦିନରେ ହେଲା ଟର୍ନ ନେଇଯାଇଥିବ, ମାସେ 2 ମାସ ଭିତରେ ପରିବର୍ତ୍ତନ କରେଇଛି। ଚିତ୍ତ ବଞ୍ଚିଥିବା ଅବସ୍ଥାରେ ସେ କଥା ସବୁ କରିଥିଲେ। ତେଣୁ ଆଗାମୀ ଦିନେ ଆପଣମାନେ ଆଜି ଚିନ୍ତା କରନ୍ତୁ, ଯେଉଁମାନେ ବସିଛନ୍ତି ଆଗରେ ପଛରେ, ଏ ଅନୁଷ୍ଠାନକୁ କେମିତି ରକ୍ଷା କରାଯିବ। ଯିଏ ଆମେ ସବୁ ବୟସ୍କ ଲୋକ ଅଛୁ, ଆପଣଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଯେତେ ଯାହା ବିପଦ ଆସିଲେ ମଧ୍ୟ ଆମେ ମୁଣ୍ଡକୁ ନେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଆପଣମାନେ ଆଗେଇ ଚାଲନ୍ତୁ, ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର କରି ସମଗ୍ର ଓଡ଼ିଶାରେ ଦେଖେଇ ଦିଅନ୍ତୁ ଏଇ ହେଉଛି ଅଲ୍ଟରନେଟିଭ ପଲିଟିକାଲ ପାର୍ଟି, କିଛି ନୁହଁ। ଧନ୍ୟବାଦ।